କାଲି ମୁଁ ଗାଁରୁ ଆସିଲି କିନ୍ତୁ ତାପରେ ମୁଁ ଆଉ ଭିଡ଼ିଓ ହିଁ ବନେଇନି, ମୁଁ ଟୋଟାଲି ଭିଡ଼ିଓ ବନେଇନି ଟିକେ ଇନ୍ସିଡେଣ୍ଟ ପାଇଁ। ସେ ଟିକେ ଗାଁରୁ ଆସିଲା ପରେ ମୁଁ ବି ଇଆଡ଼େ ଦୌଡ଼ାଦୌଡ଼ି କଲି, ସବୁ କାମ ସରିଲା ପରେ କି ଆଜି ତା ଆର ଦିନ ମାନେ ନେକ୍ସଟ ଡେରେ ମୁଁ ବ୍ଲଗ୍ ବନାଉଛି ସକାଳୁ ମର୍ଣ୍ଣିଂରେ। ବହୁତ ସାରା ଆଇଡ଼ିଆ ଭାବିକି ଆସିଥିଲେ, ବଟ୍ ଷ୍ଟିଲ୍ କୁହନ୍ତି ନା ଗୋଟେ ଗୋଟେ କି ଯେଉଁଟା ଭାବିଥିବ ସେଇଟା ହେବନି କେବେ ଲାଇଫ୍ରେ, କେବେ ବି ହେବନି, ହେବ ବଟ୍ ଷ୍ଟିଲ୍ ମାନେ ଯେଉଁଟା ପ୍ଲାନିଂ କରିଥିବ ସେଇ ହିସାବରେ ଚାଲିବନି, ତ ସେଇଟା ଆଉ। ଆଉ କାଲି ମୁଁ ବହୁତ ଭାବିଲି ଏଡ଼ିଟିଂ ଏଡ଼ିଟିଂ କରିବି, ଭିଡ଼ିଓ ଇଏ କରିବି, କିନ୍ତୁ ହେଲା ହିଁ ନାହିଁ, ପଡ଼ିଛି କିଛି ନାହିଁ। ଆଉ ହେଲେ ଛୋଟ ଇନ୍ସିଡେଣ୍ଟଟା ସେଇଟା ହେଲା କି ମୋ ଯେଉଁ ଭାଉଜ ଥିଲେ, ଯିଏ ଜଷ୍ଟ ଏବେ ଏବେ ହେଇଛନ୍ତି ମୋ ଭାଉଜ ଭାଇ, ଜଷ୍ଟ କରୋନାରେ ହେଇଯାଇଛନ୍ତି, କାଲି 6-7 ମନ୍ଥ ହେଉଥିବ, ତାଙ୍କ ସାନ ଭାଇ ଭାଉଜଙ୍କ ସାନ ଭାଇ ଯିଏ ଥିଲେ, ମୋ ସଙ୍ଗାତ ଯା ସଙ୍ଗାତ କୁହନ୍ତି ଓଡ଼ିଆରେ, ଆଉ ଆଉ ଜାଣିନି ତମ ଭାଷାରେ କ'ଣ କହୁଥିବେ, ବଟ୍ ଷ୍ଟିଲ୍ ତାଙ୍କ ସେ କ'ଣ କଲା, ସୁଇସାଇଡ଼୍ କରିଦେଲା, ହ୍ୟାଙ୍ଗଆଉଟ୍ କରିଦେଲା, ହ୍ୟାଙ୍ଗିଙ୍ଗ କରିଦେଲା ନିଜକୁ। ତ ସେଇଟାରେ ହିଁ କାଲି ବିଜି ରହିଗଲି, 6:30 ଭିତରେ ଘରକୁ ଆସିଲା, ତାପରେ ମୁଣ୍ଡ କିଛି କାମ ଦେଲାନି, ପୁରା ମୁଡ୍ ଅଫ୍ ଥିଲା ପୁରା କାଲି। ଆଉ ଏବେ ଆସିଛି କାର୍ ଧୋଇବା ପାଇଁ, ଏମିତିରେ ବି କାର୍ ଧୁଆ ହେଇଥାନ୍ତା, ସେଇଥିରେ ବି କାର୍ ଧୁଆ ହେଉଛି, କାର୍ ଧୋଇବା ପାଇଁ ଆସିଛି। ଭାଇଙ୍କୁ କଲ୍ କରାଇଥିଲା, ଭାଇ କହିଲେ ହଁ ଭାଇ ଖୋଲା ଅଛି, କାର୍ଟା ଧୁଆ ହବ। ଆଉ ଭାଇକୁ କଲ୍ କରିକି କହିଛି ସକାଳେ କି ଭାଇ ଆସୁଛୁ କେତେବେଳେ, ଭାଇ କହିଲେ ମୁଁ ପଚାରିଲି ଭାଇ ସବ୍ ଖୋଲା ଅଛି କିନ୍ତୁ, ସେ କହିଲେ ହଁ ଖୋଲା ଅଛି, ଜଲ୍ଦି ପଳେଇ ଆସ। ତ ସେଇଟା ଆଉ ଫାଇନାଲି ଏବେ ଗାଡ଼ି ଧୁଆ ସରିଲା, ଏବେ ଆମେ ଯିବୁ ଘରକୁ, ଘରକୁ ଯାଇସାରିକି ଆଉ ଆମ ସହିତ ଗୋଟେ ମସ୍ତ କ୍ୟୁଟ୍ ବାଲା ଗୋଟେ ଛୁଆ ଅଛି, ନା କ'ଣ ତାର ଭାଇ, ଅନିତ, ଅନିତ ମସ୍ତ କ୍ୟୁଟ୍ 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 ମସ୍ତ କ୍ୟୁଟ୍ କ୍ୟୁଟ୍ କଥା ବି କହୁଛି। ଆଉ ଭାଇ ଗାଡ଼ି ଧୋଇ ସାରିଲେ, ଏବେ ଏବେ ଆମେ ଯିବୁ ଘରକୁ, ଚାଲ ଘରେ ଯାଇକି ଟିକେ ବ୍ରେକଫାଷ୍ଟ କରିବାକୁ, ବ୍ରେକଫାଷ୍ଟ ସରିଲା ପରେ କ'ଣ ଜାଣିବ। ସାଙ୍ଗେ ସାଙ୍ଗେ ସିଧା କରିବ, ସାଙ୍ଗେ ସାଙ୍ଗେ ହଁ ବୁଲେଇଲେ ମାନେ ସାଙ୍ଗେ ସାଙ୍ଗେ ଷ୍ଟେରିଂ ଯେମିତି ସିଧା ହବ ବୁଲା। ଫାଇନାଲି ଏବେ ଆମର ଲଞ୍ଚ ଥିଲା, ଯେଉଁଟା ଥିଲା ଖାଇସାରିଲୁ, ଆଉ ଉପରେ ତ ଏବେ ଟିକେ ବାହାରେ ଟିକେ ବସିବ, ଥଣ୍ଡା ଦିନ ବାହାରେ ବସିବ, ଅବଭିଅସ୍ଲି ବାହାରେ ବସିଲେ ହିଁ ଟିକେ ଭଲ ଲାଗିବ। ଆଉ ଆମ ଦିଙ୍କୁ ଟିକେ ପଚାରିଦେ ଏଇ ଖାଇବାରେ କ'ଣ ଥିଲା, ଟିକେ ଆମ ଭିୟର୍ସମାନଙ୍କୁ ଟିକେ କହିଲେ କହ, ସେ ଖାଉଛି, ଖାଇବାରେ କ'ଣ ଥିଲା ଆଜି, ଭାତ, ହଁ ହଁ, ଟମାଟୋ ଫୋଡ଼ା ଥିଲା, ଟମାଟୋ ଚକଟା ହେଇଥିଲା,
ଓଡ଼ିଆ ମାନେ ଯୋଉ ଥିବେ ସେ ଟମାଟୋ ଚଟକା ଟମାଟୋ ପୋଡ଼ା ଟମାଟୋ ଚକଡ଼ା ଟମାଟୋ ଚକଡ଼ା ଜାଣିଥିବ ଭଲସେ କର୍ଣ୍ଣାଟକରେ ସେଟା ବଡ଼ି ଚୁରା ମାନେ ଜଣା ନାହିଁ ହେଲା ମୋତେ ପଚାରନ୍ତି ଇଏ କ୍ୟା ହେ ତାଙ୍କୁ ତ ଅମୃତାଜନ ଯୋଉ କରନ୍ତି ନା ଅମୃତାଜନ ମୁଣ୍ଡରେ ଲଗାନ୍ତି ତାଙ୍କୁ ସେଇଟା ବି ଜଣା ନାହିଁ ସେଟା ଅମୃତାଜନଟା କେଉଁଠି ଘୋଷୁଛନ୍ତି କହିଲେ ମୁଣ୍ଡ ଭିତରେ ଚୁଟି ଭିତରେ ଘୋଷୁଛନ୍ତି ମାନେ ଏମିତି ବି ଲୋକ ଅଛନ୍ତି ଭୋକ ଭୋକ ଲାଗୁଛି କି ଲାଗୁନି ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି କମ୍ବେ ବହୁତ ବଡ଼ ହେଇପାରେ ଛୋଟ ବେରୁ ମୋତେ ମୁଁ ଜାଣିନି କେମିତି ବ୍ଲଗ୍ ଦେଉଛି ବଟ୍ ମୁଁ କଟ୍ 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 ଭିଡ଼ିଓ କରିକି ଯାହା ପାଉଛି ସେଇଟା ହିଁ ଦେଇଦେଉଛି ଯେଉଁଟା ଷ୍ଟାର୍ଟିଂରେ ଆସୁଛି ଯେଉଁଟା ଭଲ ଲାଗୁଛି ସେଇଟା ହିଁ ଦେଇଦେଉଛି ବାସ୍ ଭଲ ଲାଗୁନଥିବ ଯଦି ଲାଇକ୍ କରିବ ସବସ୍କ୍ରାଇବ୍ କରିବ ଭଲସେ ସବସ୍କ୍ରାଇବ୍ କର ଯଦି ଆଗକୁ ଚ୍ୟାନେଲ୍କୁ ଯିବ ଟିଲ୍ ଦେନ୍ ବାଏ ବାଏ।